ଆଉ ପ୍ରଭୁ ଆଜି ଆମମାନଙ୍କୁ ଏକ ଐତିହାସିକ ଦିନ ଦେଖିବାକୁ ଦେଇଛନ୍ତି। ଏଇ ଯେଉଁ ପ୍ରଭୁଙ୍କର ମନୋନୀତ ଦାସ ଦାସୀଙ୍କୁ ଆମେ ମଣ୍ଡଳୀ ପ୍ରଥମ ଥର ସାକ୍ଷାତ କରିବାକୁ ପ୍ରଭୁ ଦେଇଥିବାରୁ ଆମେ ସମସ୍ତେ କହିବା ହାଲେଲୁୟା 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 ହାଲେଲୁୟା। बोलो पिता ईश्वरଙ୍କ ନାମରେ ଜୟ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜୟ, ପବିତ୍ର ଆତ୍ମାଙ୍କ ନାମରେ ଜୟ। ଆଉ ମୁଁ କହିବି ମୋ ପାଠ କରିବି ଆପଣମାନେ ସମସ୍ତେ ପାଳି କରିବେ। ଯାହା ଆଉ କରୁଛେ ମୁଁ କର, କହିବି ଭିଡିଓ କର। ସଦାପ୍ରଭୁ ଧନ୍ୟବାଦ କର କାରଣ ସେ ମଙ୍ଗଳମୟ। ଆପଣମାନେ କହିବେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଏଇଟା ସମସ୍ତେ କହିବେ। ମୁଁ କହୁଛି ସଦାପ୍ରଭୁଙ୍କର ଧନ୍ୟବାଦ କର କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। କାରଣ ସେ ମଙ୍ଗଳମୟ। କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଭଗବାନଙ୍କର ଦେବଙ୍କର ଧନ୍ୟବାଦ କର କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରଭୁଙ୍କର ଧନ୍ୟବାଦ କର କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାର ଅଦ୍ବିତୀୟ ତାଙ୍କର ଧନ୍ୟବାଦ କର କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ବୁଦ୍ଧିରେ ଆକାଶ ମଣ୍ଡଳୀ ନିର୍ମାଣ କଲେ ତାଙ୍କର ଧନ୍ୟବାଦ କର କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଭୂମଣ୍ଡଳୀକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ ତାଙ୍କର ଧନ୍ୟବାଦ କର କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ମହାଜ୍ୟୋତିଗଣ ନିର୍ମାଣ କଲେ ତାଙ୍କର ଧନ୍ୟବାଦ କର କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣକୁ ନିର୍ମାଣ କଲେ ସେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରଥମ ଜାତ ମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ଯେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ବଳବାନ ହସ୍ତ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସେ ସୁପସାଗରକୁ ବିଭକ୍ତ କଲେ ତାଙ୍କର ଧନ୍ୟବାଦ କର କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ମାତ୍ର ଫାରୋ ଓ ତାର ସୈନ୍ୟଗଣକୁ ସୁପସାଗରରେ ଠେଲି ଦେଲେ ସେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ ଗମନ କରାଇଲେ ତାଙ୍କର ଧନ୍ୟବାଦ କର କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସେ ମହାରାଜା ଗଣକୁ ସଂହାର କଲେ ତାଙ୍କର ଧନ୍ୟବାଦ କର କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପରାକ୍ରାନ୍ତ ରାଜାମାନଙ୍କୁ ସଂହାର କଲେ ସେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପୁଣି ବାସନର ରାଜା ଓଗକୁ ବଧ କଲେ ସେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସେମାନଙ୍କ ଦେଶ ଅଧିକାରାର୍ଥେ ଦେଲେ ସେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ନିଜ ଦାସ ଇସ୍ରାଏଲଙ୍କ ଅଧିକାର ନିମନ୍ତେ ଆମ୍ଭମାନଙ୍କର ଦିନାବସ୍ଥା ସମୟରେ ଆମମାନଙ୍କୁ ସ୍ମରଣ କଲେ ସେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଆମ୍ଭମାନଙ୍କର ଦିନାବସ୍ଥା ସମୟରେ ଆମମାନଙ୍କୁ ସ୍ମରଣ କଲେ ସେ କାରଣ ତାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପୁଣି ଆମମାନଙ୍କର ବିପକ୍ଷଗଣ ଠାରୁ ଧନ୍ୟ ହେଉ ପ୍ରଭୁ 4 ବର୍ଷର ଉର୍ଦ୍ଧ୍ୱ ଏଇ ଦିନ ଲୋକମାନଙ୍କର ଆମ ମଣ୍ଡଳୀର ପ୍ରତ୍ୟେକ ମା ଭଉଣୀମାନଙ୍କର ଆଣ୍ଠୁ ପକାଇବା ପ୍ରାର୍ଥନା ସମସ୍ତେ ଉପାସନା ଗୃହରେ ଆଣ୍ଠୁ ଆଖିର ପାଣି ତଳେ ଟୋପ ଟୋପା ହେଇକି ପଡ଼ିଛି ସେଇ ପ୍ରାର୍ଥନାର ଫଳ ପ୍ରଭୁ ଆଜି ଆମମାନଙ୍କୁ ସେ ମନୋନୀତ ପ୍ରଭୁଙ୍କର ଦାସ ଦାସୀଙ୍କୁ ଆମ ମଣ୍ଡଳୀର ପାଳକ ଏବଂ ପାଳିକା ହେବା ପାଇଁ ଦେଇଥିବାରୁ ପ୍ରଭୁଙ୍କ ନାମ ଧନ୍ୟ ହଉ। ସମସ୍ତେ ପ୍ରଭୁଙ୍କ ନାମ ଧନ୍ୟ ହଉ। ପିତା ପରମେଶ୍ୱରଙ୍କ ନାମରେ ଜୟ। ପୁତ୍ର ପରମେଶ୍ୱରଙ୍କ ନାମରେ ଜୟ। ପବିତ୍ର ଆତ୍ମା ପରମେଶ୍ୱରଙ୍କ ନାମରେ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପରମ ଧନ୍ୟ ଆମମାନଙ୍କର ସ୍ୱର୍ଗସ୍ଥ ପିତା ତୁମର ପବିତ୍ର ନାମକୁ ପୁନର୍ବାର ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ସଂକଳ୍ପ ମନୁଷ୍ୟମାନଙ୍କ ସଂକଳ୍ପ ଠାରୁ ଅତି ଭିନ୍ନ ଏବଂ ଉଚ୍ଚତର ପ୍ରଭୁ। ହାଲେଲୁୟା ହାଲେଲୁୟା ପ୍ରଭୁ। ଦିନ ଫୁଟା ସିଂ ମଣ୍ଡଳୀ 4 ବର୍ଷରୁ ଉର୍ଦ୍ଧ୍ୱ ପ୍ରଭୁ ଏହି ପାଳକ ବାଳିକାଙ୍କ ପ୍ରଭୁ ଆମେ ପାଇବା ପାଇଁ ତୁମ ନିକଟରେ ପ୍ରାର୍ଥନା କରିଥିଲୁ ପ୍ରଭୁ। ତୁମେ ଏହି ଦିନମାନଙ୍କର ପ୍ରାର୍ଥନା କେବେ ତୁମେ ତଳେ ପଡ଼ିବାକୁ ଦେଇନାହ ପ୍ରଭୁ। ତୁମେ ଆଶ୍ଚର୍ଯ୍ୟ ଭାବେ ପ୍ରଭୁ ତୁମର ଦାସଙ୍କୁ ତୁମେ ଚାଲନା ଦେଲ, ପ୍ରେରଣା ଦେଲ, ଦେଖାଇଲ, ଦର୍ଶନ ମାଧ୍ୟମରେ ଦେଖାଇଲ। ଏଇ ତୁମର ଦାସ ଦାସୀଙ୍କୁ ଏତେ ବଡ଼ ବୃହତ୍ ମଣ୍ଡଳୀ ଫୁଟା ସିଂ 200 ପରିବାରର ମଣ୍ଡଳୀ ଉପରେ ପ୍ରଭୁ ପାଳକ ପାଳିକା ହେବା ପାଇଁ ଏମାନଙ୍କୁ ତୁମେ ନିଯୁକ୍ତ ଦେଲ, ଆମକୁ ଦେଖାଇଲ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଗୌରବ ରାଜ୍ୟ ପ୍ରଶଂସା ଯୁଗେ ଯୁଗେ ଯିଶୁ ତୁମର। ବର୍ତ୍ତମାନ ଆମେ ପ୍ରଥମ ସାକ୍ଷାତରେ ପ୍ରଭୁ ତୁମର ଦାସ ଦାସୀଙ୍କୁ ସୁସ୍ଥ ସବଳ ଦେଖିଛୁ ଆଉ ସୁନ୍ଦର ଭାବେ ଆମମାନଙ୍କୁ ପ୍ରଭୁ ସାକ୍ଷାତ କରିବାକୁ ଦେଲ। ସେଥିପାଇଁ ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ ପ୍ରଭୁ। ଯେପରି ତୁମେ ଆଉ ସେଇଦିନ ଇସ୍ରାଏଲ ଫଳମାନଙ୍କୁ ମେଷ ଫଳ କରି ଚଢ଼ାଇଲ ସେ ଯେପରି ସେଇପରି ଆମକୁ ଚଢ଼ାଇବ, ଖାଦ୍ୟ ଦେବ,
ସୁରକ୍ଷା ଦେବ, ଶତ୍ରୁ ହିଂସ୍ରକ ପଶୁମାନଙ୍କ ଠାରୁ ରକ୍ଷା କରିବ। ଏହି ପ୍ରକାର ସମସ୍ତ ଅଧିକାର ସମସ୍ତ ପ୍ରଭୁ ଶକ୍ତି ତାକୁ ପ୍ରଦାନ କରି ଜ୍ଞାନ ବୁଦ୍ଧି ପ୍ରଦାନ କରି ଏହି ଫଳମାନଙ୍କର ପ୍ରଭୁ ପ୍ରଦାନ କରିବାକୁ ଦେଇ ପାଳ କରିବାକୁ ଦେଇ ଗୌରବ ପାଅ। ବର୍ତ୍ତମାନ ଆମେ ଆସିଛୁ ତୁମର ପ୍ରିୟ ଦାସଙ୍କ କୁଟୀରରେ ପ୍ରଭୁ ଆମକୁ ଏକତ୍ର ହେବାକୁ ଦେଲ, ଆମମାନଙ୍କୁ ଆଶ୍ରା ଦେଲ, ସେଥିପାଇଁ ମୁଁ ଧନ୍ୟବାଦ କରୁଛୁ। এই দিনাবধি এই সময়াবধি অবশিষ্ট সময় তোমার ছায়াতলে আমাকে রখ। আজর অপরাহ্নরে প্রভু সমস্ত প্রকার কার্যকু তুম হস্তে আমি সমর্পণ করছু। সমস্ত বিষয় আশীর্বাদ যুক্ত করি গৌরব পাও। তুম দাসଙ୍କୁ দাসীଙ୍କୁ আনন্দ মনতা দেই প্রভু মণ্ডলীর পাଳ କରିବାକୁ ଦେଇ ଗୌରବ ପାଅ। ସମସ୍ତ ଗୌରବ ତୁମକୁ ଦେଇ ଏ ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ ପିତା। ଆହି ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ଇଚ୍ଛା ଚଳାଳୟ ପ୍ରୟୋଜନ ଆର୍ଦ୍ୟ ଆମେ ଯେମିତି ନିଜ ଅପରାଧୀମାନଙ୍କୁ କ୍ଷମା କରିଛୁ, ସେମିତି ଆମକୁ সকল ଅପରାଧ କ୍ଷମା କର। ପରୀକ୍ଷାରେ ଆମକୁ ଆଣ ନାହିଁ, ସର୍ବଙ୍କୁ ରକ୍ଷା କର। ରାଜ୍ୟ ପରାକ୍ରମ ଗୌରବ ଯୁଗେ ଯୁଗେ ତୁମର ଆମେନ୍। ଏତେବେଳେ ଆମମାନଙ୍କର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର, ତୁମର ଅସୀମ ପାହାଡ଼ ପ୍ରେମ, ଆମମାନଙ୍କର ପରିତ୍ରାଣକର୍ତ୍ତା ପୁତ୍ର ପରମେଶ୍ୱର, ତୁମ ଅପୂର୍ବ ଅନୁଗ୍ରହ ଏବଂ ଦୟା ନିତ୍ୟ ନିତ୍ୟ ସାହାଯ୍ୟ କରି ଆସୁଥିବା ଧର୍ମାତ୍ମା ପରମେଶ୍ୱର, ତୁମର ସ୍ୱର୍ଗୀୟ ଶାନ୍ତି ଶକ୍ତି ସୁମଧୁର ସହଭାଗିତା ଶିକ୍ଷା ଚେତନା ପ୍ରେରଣା ସାନ୍ତ୍ୱନା ପରାମର୍ଶ ଏହି ପ୍ରଭୁ ନବନିର୍ବାଚିତ ପାଳକ ପରିବାର ଉପରେ ପାଳିକଙ୍କ ଉପରେ ତାଙ୍କର ସନ୍ତାନମାନଙ୍କ ଉପରେ ମଣ୍ଡଳୀ ଉପରେ ଆଉ ପୃଥିବୀ ରାଷ୍ଟ୍ରମାନଙ୍କ ଉପରେ ସର୍ବଦା ସଦାକାଳ ସଙ୍ଗେ ସଙ୍ଗେ ହୁଅନ୍ତୁ। ଧନ୍ୟବାଦ ପ୍ରଭୁ ଆପଣଙ୍କୁ ଆଉ ଆମ ମଣ୍ଡଳୀର ପାଳକ କରିଥିବାରୁ ଆମେ ବିଶେଷ ଖୁସି ଆଉ ଆମେ ବିଶେଷ ଆନନ୍ଦିତ। ଆଉ କିଛି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ପ୍ରଭୁ ଆପଣଙ୍କର ପଛେ ଆମେ ଅଛୁ, ଡାହାଣେ ବାମେ ଅଛୁ। କୌଣସି ପ୍ରକାରେ ଆପଣ ଆଉ ଭଗବାନ ଭଲ ଭାବରେ